ସମସ୍ତଙ୍କୁ ଜଣାଉଛି ନବବର୍ଷର ଅନେକ ଅନେକ ଅଭିନନ୍ଦନ। ସମସ୍ତଙ୍କୁ ଜଣାଉଛି ନବବର୍ଷର ଅନେକ ଅନେକ ଅଭିନନ୍ଦନ। ସୁଖ ଶାନ୍ତିରେ ବିତି ଯାଉ ସମସ୍ତଙ୍କର ପଞ୍ଚଭୂତରେ ଗଢ଼ା ରଙ୍ଗମୟ ଜୀବନ। ସୁଖ ଶାନ୍ତିରେ ବିତି ଯାଉ ସମସ୍ତଙ୍କର ପଞ୍ଚଭୂତରେ ଗଢ଼ା ରଙ୍ଗମୟ ଜୀବନ। ଏ ନବବର୍ଷରେ ନବ ସ୍ୱପ୍ନ ଦେଖି ଆଗେଇବା ଆମ୍ଭେ ଆଗକୁ। ଏ ନବବର୍ଷରେ ନବ ସ୍ୱପ୍ନ ଦେଖି ଆମ୍ଭେ ଆଗେଇବା ଆଗକୁ। ଦୃଢ଼ ବିଶ୍ୱାସ ରଖି ଆମ୍ଭେ ସମସ୍ତେ ଠିକରେ ପ୍ରସ୍ତୁତ କରିବା ନିଜକୁ। ଦୃଢ଼ ବିଶ୍ୱାସ ରଖି ଆମ୍ଭେ ସମସ୍ତେ ଠିକରେ ପ୍ରସ୍ତୁତ କରିବା ନିଜକୁ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ସଭିଙ୍କୁ। ଇଂରାଜୀ କ୍ୟାଲେଣ୍ଡରର ପ୍ରତ୍ୟେକ ଦିନ ଓ ରାତି ଆପଣଙ୍କ ଜୀବନରେ ସୁଖ ଶାନ୍ତି ଓ ମୈତ୍ରୀ ବଜାୟ ରଖିବା ସହାୟ ହେଉ, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ମୁଁ ପ୍ରାର୍ଥନା। ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର 2025। ସମସ୍ତଙ୍କ ଜୀବନ ସୁଖୀମୟ ହେଉ। ରାଧେ ରାଧେ।